ଓମ୍ ଶାନ୍ତି ଆଜି ସତେଇଶ ନଅ ଦୁଇ ହଜାର ଚବିଶର ମହାବାକ୍ୟ ବାବା କହୁଛନ୍ତି ମିଠେ ବଚେ ତୁମ ସମସ୍ତଙ୍କୁ ଯୋଗର ମେହନତ କରିବାକୁ ପଡ଼ିବ ତୁମେ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି ପ୍ରଶ୍ନ ସମସ୍ତଙ୍କର ସଦ୍ଗତିର ସ୍ଥାନ କେଉଁଠି ଯାହାର ମହତ୍ତ୍ୱ ସାରା ଦୁନିଆ ଜାଣିବ ଉତ୍ତର ଆବୁ ଭୂମି ହିଁ ସମସ୍ତଙ୍କର ସଦ୍ଗତିର ସ୍ଥାନ तुमेन्ट ब्रह्मा अर्थात् संस्थान नाम पार्श्वे रे, रे सर्वोत्तम तीर्थ स्थान बोली पार सारा दुनियाँ र सद्गति एठ हेर्छ समस्त सदगति दाता शि एवं आदम अर्थात प्रजापिता ब्रह्मा एठ रहि समस्त सद्गति आदम अर्थात आदमी बा मनुष्य से देवता नुहन्ति भगवान जाई पारिबो नाही ओम शांति ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ବର୍ତ୍ତମାନ ନାଟକ ସମାପ୍ତ ହେବାର ସମୟ ଘରକୁ ଫେରିବାକୁ ହେବ ସେଥିପାଇଁ ନିଜର ବୁଦ୍ଧିକୁ ନାମ ରୂପ ଠାରୁ ମୁକ୍ତ କରିବାକୁ ହେବ ଆମେ ସବୁ ଆତ୍ମା ଭାଇ ଭାଇ ଏହି ଅଭ୍ୟାସ କରିବାକୁ ହେବ ଦେହ ଅଭିମାନରେ ଆସିବା ଉଚିତ ନୁହେଁ ଦୁଇ ନମ୍ବର ପ୍ରତ୍ୟେକଙ୍କର ଅବସ୍ଥା ଏବଂ ଯୋଗରେ ରାତିଦିନର ଫରକ ରହିଛି ସେଥିପାଇଁ ଛଡ଼ା ଛଡ଼ା ହୋଇ ବସିବା ଦରକାର ଯେପରି କାହାରି ଅଙ୍ଗ କାହା ସହିତ ନଲାଗୁ ପୁଣ୍ୟ ଆତ୍ମା ହେବା ପାଇଁ ଯୋଗର ମେହନତ କରିବାକୁ ହେବ ବରଦାନ ବାବାଙ୍କର ସ୍ନେହରେ ନିଜର ମୂଳ ଦୁର୍ବଳତାକୁ ସୁହା କରୁଥିବା ଜ୍ଞାନୀ ତୁ ଆତ୍ମା ଭବ ବାପ ବାପ ଦାଦା ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ପିଲାଙ୍କ ଭିତରେ ପାଞ୍ଚଟି ଯାକ ବିକାରର ବ୍ୟର୍ଥ ସଂକଳ୍ପ ଚାଲୁଛି ଜ୍ଞାନୀ ଆତ୍ମା ମାନଙ୍କ ଭିତରେ ମଧ୍ୟ କେବେ କେବେ ନିଜର ଗୁଣ ବା ବିଶେଷତାର ଅଭିମାନ ଆସିଯାଉଛି ତେବେ ପ୍ରତ୍ୟେକ ଆତ୍ମା ନିଜର ମୂଳ ଦୁର୍ବଳତା ଗୁଡ଼ିକୁ ବା ମୂଳ ସଂସ୍କାରକୁ ମଧ୍ୟ ଜାଣିଥାନ୍ତି ସେଗୁଡ଼ିକୁ ବାବାଙ୍କର ସ୍ନେହର ପ୍ରତିଦାନରେ ସୁହା କରିଦେବା ହିଁ ସ୍ନେହର ପ୍ରମାଣ ଅଟେ ସ୍ନେହୀ ବା ଜ୍ଞାନିତୁ ଆତ୍ମା ମାନେ ବାବାଙ୍କର ସ୍ନେହରେ ବ୍ୟର୍ଥ ସଂକଳ୍ପକୁ ମଧ୍ୟ ସୁହା କରିଦିଅନ୍ତି ସ୍ଲୋଗାନ ସୋମାନର ଆସନ ଉପରେ ସ୍ଥିତ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ମାନନୀୟ ଆତ୍ମା ହୁଅ ଓମ୍ ଶାନ୍ତି